ନମସ୍କାର ସାଙ୍ଗମାନେ, ଆଜି ରାତି ଖାଇବାରେ ଆମର ହେଇଛି ସରୁ ଚକୁଳି ସହିତ ମଟର ଆଳୁ ତରକାରୀ। ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ କଢ଼େଇ ବସେଇଦେଲି, ତା ଦେହରେ ଟିକେ କିଛି ତେଲ, କଲର୍ ହେବା ପାଇଁ ଚିନି, ଫୁଟଣ ପକେଇଦେଲି। ଟିକେ ଫୁଟଣ ଫୁଟି ସାରିଲା ପରେ ତା ଦେହରେ ବଟିଥିବା ମସଲାକୁ ପକେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। ତାପରେ ମସଲା କଷି ହେଲା ପରେ ମଟର ଆଳୁକୁ ସେଥିରେ ପକେଇଦେଲି। ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ତରକାରୀ ରେଡ଼ି ହେଇଗଲା। ଆସନ୍ତୁ ଏବେ ପିଠା ବନେଇବା। ଚକୁଳି ପିଠା ହେଇଗଲା ପରେ ମୁଁ ମୋ ମୁଁ ସମସ୍ତଙ୍କୁ ଖାଇବାକୁ ଦେଲି ଆଉ ନିଜେ ଖାଇଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ।